ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ କଥାଟିଏ ସେୟାର କରିବାକୁ ଆସିଛି। ସେଇଟା ବି ସେଇ ପୁରୁଣା କଥା, 2005-6 ମସିହାର କଥା। ସେତେବେଳେ ମୁଁ ବାଙ୍ଗଲୋର ଯାଇଥିଲି। ବାଙ୍ଗଲୋର ଯିବା ପୂର୍ବରୁ ମୋତେ ମୋର ଜଣେ ସାଙ୍ଗ କହିଥିଲା, ବାଙ୍ଗଲୋର ଯାଉଛୁ, ସେଇଠି ଓଲ୍ଡ ଏୟାରପୋର୍ଟ ରୋଡ଼ରେ କେମ୍ପ ଫୋର୍ଟ ଅଛି, ତା ଭିତରେ ଗୋଟେ ଶିବ ମନ୍ଦିର ଅଛି, ଦର୍ଶନ କରିକି ଆସିବୁ। ମୁଁ କହିଥିଲି ହଉ ଯିବି। ତାପରେ ବାଙ୍ଗଲୋରରୁ ସେ ପହଞ୍ଚିଲା ପରେ, ତାପରେ କିଛି ଦିନ ପରେ ମୁଁ ପିଲାମାନଙ୍କୁ କହିଥିଲି ସେଇଠିକି ଆମେ ଟିକେ ଯିବା। ପିଲାମାନେ ରାଜି, ମୋ ହଜବେଣ୍ଡ ବି ଥିଲେ। ଆମେ ସାଙ୍ଗ ହେଇକି ସେଦିନ ଯାଇଥିଲୁ କେମ୍ପ ଫୋର୍ଟ। ସେଇଟା ପୁରୁଣା ଏୟାରପୋର୍ଟ ଭିତରେ ସେ କେମ୍ପ ଫୋର୍ଟ ଅଛି, ପୁରୁଣା ଏୟାରପୋର୍ଟକୁ ଲାଗିକିରି, ତାକୁ ଲାଗିକିରି ଶିବ ମନ୍ଦିରଟିଏ ହେଇଛି, ବହୁତ ଭଲ ମନ୍ଦିରଟିଏ। ସେଠୁ ସେଦିନ ଭିଡ଼ ଥିଲା ବହୁତ, ସଣ୍ଡେ ହେଇଥିବ କି କ'ଣ, ବହୁତ ଭିଡ଼ ଥିଲା। ଯେତେବେଳେ ଦୂରରୁ ମୁଁ ସେ ଭିଡ଼କୁ ଦେଖିଲୁ, ମୁଁ ଭାବିଲି ଆଉ ବୋଧେ ଭିତରେ ପଶିପାରିବାନି। ଭାବିକିରି, ମୋ ସାନ ଝିଅ ଥିଲା, ମୋ ହଜବେଣ୍ଡ ଥିଲା, ଆମେ ତିନି ଜଣ ଥିଲୁ, ପଶିପାରିବାନି ଭାବିକିରି ଠେଲି ଠାଲିକି ଭିଡ଼ ଭିତରେ ପଶିଗଲୁ ଭିତରକୁ। ଆଉ ବହୁତ ବଡ଼, ବହୁତ ବଡ଼ ଶିବଙ୍କର ମୂର୍ତ୍ତି, ଆଉ ଶିବଙ୍କର ମୁଣ୍ଡରେ ଜଟା, ଏମିତି ଜଟାରୁ ଗଙ୍ଗା ବାହାରିଛନ୍ତି, ଆଉ ତଳେ ପାଦ ତଳେ ଆର୍ଟିଫିସିଆଲ ଗଙ୍ଗା ତିଆରି ହେଇଛି। ଆଉ ତାପରେ କ'ଣ ହେଇଛି, ଗୋଟେ ସିଢ଼ିଟିଏ ହେଇଛି ସେ ସାଇଡ଼ରେ। ସେ ସିଢ଼ିରେ ଆପଣ ମାନେ ଯିବେ ଭିତରକୁ, ଗୁମ୍ଫା ଭଳିଆ ହେଇଛି, ସେଠି 12 ଜ୍ୟୋତିର୍ଲିଙ୍ଗ ବି ସ୍ଥାପନା ହେଇଛନ୍ତି। ତ ସେଇଠି ଯେଉଁ ଶିବ ଲିଙ୍ଗ ଅଛନ୍ତି, ସେ ଗଙ୍ଗାଙ୍କର ଚାରିପଟେ ଆପଣ ଯେଉଁଠି ଠିଆ ହେବେ ସେ ଲିଙ୍ଗକୁ ଦର୍ଶନ କରିପାରିବେ, ଏଇଭଳିଆ ତାଙ୍କୁ ସ୍ଥାପନା କରାଯାଇଛି। ତ ଆମେ ଯାଇକି ସେ ଭିଡ଼ରେ କୌଣସି ରକମ ଠେଲି ପେଲିକି ପଶିଗଲୁ ତା ଭିତରେ। ପଶିଗଲା ପରେ ସିଢ଼ିରେ ଯିବା ବେଳକୁ ସିଢ଼ିଟି ବଡ଼ ନ୍ୟାରୋ, ବହୁତ ଭିଡ଼, ଯେଉଁ କେତେବେଳେ ଭୁଷୁଡ଼ି ପଡ଼ିବ ସିଢ଼ି। କିନ୍ତୁ ତଥାପି ଡରି ଡରିକିରି ଯାଇଛୁ ଯେତେବେଳେ, ପଶିଗଲୁ ତା ଭିତରେ। ଯାଇକି ଗଲାବେଳକୁ ସେଇଠି ଜଣେ ବସିଥାନ୍ତି ସିଢ଼ିରେ ଗୋଟେ ମଝିରେ କିଛି କ୍ଷୀର ଧରିକିରି, ଆଉ ଗୋଟେ ଢାଳଟେ ଥାଏ। ଆପଣ 10 ଟଙ୍କା ଦେବେ, ସେ ଢାଳେ କ୍ଷୀର ନେବେ, ଗୋଟେ ଢାଳରେ କ୍ଷୀର ଦେବେ ସେ, ଆପଣ ନେଇକରି ସେ 12 ଜ୍ୟୋତିର୍ଲିଙ୍ଗକୁ ଟିକେ ଟିକେ ଢାଳି ଢାଳିକିରି ଦର୍ଶନ କରିକି ଆସିବେ। ତ ଆମେ ବି 10 ଟଙ୍କା ଦେଇକି ସେମିତି ନେଲୁ, ନେଇକିରି ଗଲୁ, ଦର୍ଶନ କଲୁ, ତ ବାହାରି ଆସିଲୁ ସେ ମନ୍ଦିରରୁ। ବାହାରି ଆସିକି ଯେତେବେଳେ ଗଙ୍ଗାଙ୍କ କୂଳରେ ପହଞ୍ଚିଛୁ, ସେତେବେଳେ ଆଳତି ସମୟ ହେଇଯାଇଥାଏ। ଆଳତି, ଆମେ ତ କିଛି ସେଠି ଭାଷା ବି ଜାଣିନୁ, ଆଉ ସେ ମନ୍ଦିରର ସିଷ୍ଟମ୍ ବି ଆମକୁ କିଛି ଜଣା ନଥିଲା। ତ ଆଳତି ହେଲା ଯେତେବେଳେ ଦେଖିଲି, ଆଳତି ସମୟରେ ସେ ଯେଉଁ ବୋଧେ ସେଇ କେମ୍ପଟର ଓନର୍ ଯିଏ, ମନ୍ଦିର ଯିଏ କରିଛନ୍ତି, ସେ ଆଳତି ପାଇଁ ଆସନ୍ତି ସବୁଦିନ। ସେଦିନ ବି ଆସିକିରି ଲିଙ୍ଗଙ୍କ ପାଖ, ସେ ଶିବଲିଙ୍ଗ ଯେଉଁଠି ଅଛନ୍ତି ସେଇଠି ଠିଆ ହେଇକି ଆଳତି ଧରିକି ଠିଆ ହେଇଥିଲେ। ଅନ୍ୟ ଯେଉଁ ସ୍ତ୍ରୀ ଲୋକମାନେ ଥିଲେ, ସେମାନେ ସବୁ ତାଙ୍କରି ଭାଷାଭାଷୀ ସ୍ତ୍ରୀ ଲୋକ ଥିଲେ। ସେମାନେ କ'ଣ କଲେ ନା, ସେ ବ୍ରାହ୍ମଣ ଦୁଇ ତିନି ଜଣ ଥିଲେ, ସେମାନେ ତାଙ୍କୁ ସବୁ ଗୋଟେ ଗୋଟେ ଆଳତି ଥାଳି ଆଣିକି ଦେଉଥିଲେ, ଆଉ ସେମାନେ ଗୋଟେ ଗୋଟେ ଥାଳି ଧରିକିରି ସେ ଗଙ୍ଗାଙ୍କ ଚାରିପଟେ ଠିଆ ହେଉଥିଲେ। ସେଠୁ ମୋତେ ଲାଗିଲା କି ମୁଁ ବି ଯାଇକି ଆଳତି କରିବି। ସେତେ ଏତେ ଯେତେବେଳେ ମାନେ ସେ ଆଳତି ବେଳେ ଆହୁରି ଭିଡ଼ ବଢ଼ିଗଲା ଟିକେ। ସେତେବେଳେ ମୁଁ କ'ଣ କଲି ନା, ଆଳତି କରି ଭାବିକିରି ମୁଁ କେମିତି, ମୁଁ ତ ଯାଙ୍କ ଭାଷା ବି ଜାଣିନି, ସିଷ୍ଟମ୍ ବି ଜଣା ନାହିଁ, ତଥାପି ମୁଁ କ'ଣ କଲି ନା ଠେଲି ଠେଲିକି ପଶିଗଲି। ପଶିଗଲି, ସେ ଜଣେ ବ୍ରାହ୍ମଣ ଆଳତି ଥାଳି ଧରିକି ଆସୁଥିଲେ, ମୁଁ ତାଙ୍କ ପାଖକୁ ଚାଲିଗଲି। ମୁଁ ମୋ ମନେ ନାହିଁ ଇଏ ମୋର ହଜବେଣ୍ଡ ଆଉ ଝିଅ କୁଆଡ଼େ ଗଲେ, ମୁଁ ଆଉ ତାଙ୍କୁ ଦେଖିନି। ମୁଁ ତ ପଶିଗଲି ଠେସିକି, ପଶିକି ଯାଇକି ତାଙ୍କୁ ମାଗିଲି ମୋତେ ଗୋଟେ ଦେବେ। ସେଠୁ ସେ ମୋତେ ଦେଲେନି। ସେ ନେଇକରି କହିଲେ ନାଇଁ, ସେ ଆଉ ଜଣକୁ ଦେଖେଇ ଦେଲେ ହାତରେ, ସେ ତାଙ୍କୁ ଦେବେ, ତାଙ୍କୁ ଦେଇଦେଲେ। ମୁଁ ଭାବିଲି ବୋଧେ ସେମାନେ ପରମାନେଣ୍ଟ ସବୁଦିନ ଆଳତି କରନ୍ତି, ତେଣୁ ତାଙ୍କୁ ଦିଆହେଇଛି। ଆଉ କିନ୍ତୁ ଯେତେବେଳେ ମନା କରିଦେଲେ ନା, ମନଟା ମାନେ ଛୋଟ ହେଇଗଲା। ମୁଁ କହିଲି ଭଗବାନ ଠାକୁରଙ୍କ ପାଖରେ ବି ଏମିତି ମାନେ ମୁଁ ମାଗୁଛି କିନ୍ତୁ ଦେଉନାହାନ୍ତି, ସେ କିନ୍ତୁ ଯାଚିକି ଅନ୍ୟମାନଙ୍କୁ ଦେଉଛନ୍ତି। କିନ୍ତୁ ମନଟା ଟିକେ ଖରାପ ଲାଗିଲା, କିନ୍ତୁ ପଳେଇଲି। ମୁଁ କହିଲି ହଉ, ନ କଲି ନାହିଁ, ମୁଁ ସେଇଠି ଠିଆ ହେବି, ସେମାନଙ୍କ ପାଖରେ ମଝିରେ ଠିଆ ହେଇଯିବି, ଆଉ କ'ଣ, ଠିଆ ହେଇକିରି ଦେଖିବି ଆଳତି ହେଉଛି କରିକି। ମୁଁ ଠିଆ ହେଇଗଲି ସେଇଠି ଯାଇକି, ତାଙ୍କ ମଝିରେ ପଶିକି ଠିଆ ହେଇଗଲି। ଠିଆ ହେଇଗଲି ପୁରା ଠାକୁରଙ୍କ ସାମ୍ନାରେ। ସେ ଭଦ୍ରଲୋକ ଯିଏ ଆଳତି କରିବା ପାଇଁ ଅଛନ୍ତି, ସେ ଓନର୍ ଯିଏ, ସେ ଠିଆ ହେଇଛନ୍ତି। ତାପରେ ଆଳତି ହେବାକୁ ଆରମ୍ଭ ହେବାକୁ ଅଛି, ମୁଁ ଆଖି ବନ୍ଦ କରିକି ଠିଆ ହେଇଛି। ତ ସେ ବ୍ରାହ୍ମଣ ଜଣକ ପୁଣି ମୋ ପାଖକୁ ଆସିଲେ, ଆସିଗଲେ, ନିଅନ୍ତୁ କରିକି ମୋତେ ବଢ଼େଇ ଦେଲେ। ଭାଷା ତ କଥା ତ ବୁଝିପାରୁନି, ମୋତେ ବଢ଼େଇ ଦେଲେ। ସେଠୁ ମୁଁ ନେଲି, ନେଇକି ଆଳତି କଲି। ଆଳତି ବହୁତ ସମୟ, ମାନେ 40-45 ମିନିଟ୍ ଖଣ୍ଡ ଆଳତି ହୁଏ ସେଠି। ସମସ୍ତ ସାଙ୍ଗରେ ମୁଁ ସେମିତି ଆଳତି ଧରିକି ଠିଆ ହେଇଛି। ଆଳତି କ'ଣ କରିବା, ଠିଆ ହେଇଛି, କିନ୍ତୁ ମନେ ମନେ ଭାବୁଥିଲି ଠାକୁରଙ୍କୁ ମାନେ ଦୁଃଖ କଲି, ମନ ଦୁଃଖ କଲି, ମୋତେ ଦେଲେନି ବୋଲି ମନା କରିଦେଲେ। ଯାହା ଭଗବାନ ମୋତେ ଗୋଟେ ସୁଯୋଗ ଦେଲେ ଟିକେ ଆଳତି କରିବାର। ଆଳତି କରିସାରିଲି, ତାପରେ ଆଳତି ସରିଗଲା। ସମସ୍ତେ ଆଳତି ସମର୍ପଣ ତାଙ୍କୁ ଦେଇଦେଲେ ସମସ୍ତ ବ୍ରାହ୍ମଣମାନେ, ସେ ନିଜ ନିଜ ସେମାନେ ଥାଳି ସବୁ ସଂଗ୍ରହ କରିକି ନେଇଗଲେ। ତାପରେ ସେ ଯେଉଁ ଓନର୍ ଯିଏ ଆଳତି କରୁଥିଲେ, ମୁଁ ଜାଣିନି। ସେଇଠି ମୁଁ ଠିଆ ହେଇଛି ସେମିତି ଠାକୁରଙ୍କୁ ଚାହିଁକିରି, ସେ ଆଣିକିରି ମୋତେ ନିଜେ ପ୍ରସାଦ ଟିକେ ଦେଲେ ହାତରେ। ଅନ୍ୟମାନେ ଠିଆ ହେଇଛନ୍ତି, କିନ୍ତୁ ସିଏ ମୋ ହାତରେ ନଡ଼ିଆ, ସେମାନଙ୍କର ନଡ଼ିଆ ଭୋଗ, ନଡ଼ିଆ ଆଣିକିରି ମୋତେ ପ୍ରସାଦ ଦେଲେ। ମୁଁ ତାଙ୍କୁ ବି ପ୍ରଣାମ କରିକିରି ସେ ପ୍ରସାଦ ନେଇକିରି ତାପରେ ମୋର ହୋସ୍ ଆସିଲା। ଆଉ ମୋର ସ୍ୱାମୀ ଝିଅ ଗଲେ କୁଆଡ଼େ? ତାପରେ ଖୋଜୁଛି, ଆଉ ଏପଟେ ଖୋଜୁଛି, ସେପଟେ ଖୋଜୁଛି, ଆଉ ପାଉନି। ମୁଁ ତ ଭାବିଲି, ଗୋଟେ ସେକେଣ୍ଡ ପାଇଁ ଡରିଗଲି। ଭାବିଲି, ମୁଁ ତ ଏଇଠି କିଛି ଭାଷା ବି ଜାଣିନି, ରାସ୍ତାଘାଟ ବି ଜାଣିନି, ପ୍ରଥମେ ନୂଆ ଆସିଛି, କୁଆଡ଼େ ଯିବି? ଇଏ କୁଆଡ଼େ ଛାଡ଼ିକି କ'ଣ ମୋତେ ପଳେଇବେ ନା କ'ଣ? ତାପରେ ଭାବିଲି, ନାଇଁ, ଠାକୁର ଅଛନ୍ତି, ଠାକୁର ମୋତେ ରକ୍ଷା କରିବେ। ତାପରେ ସେମାନେ ବି କୁଆଡ଼େ ପଳେଇବେନି, ଥିବେ କେଉଁଠି ଗୋଟେ, ସବୁ ଫାଙ୍କା ହେଲା ପରେ ଯିବି। ଆଉ ବସିକି ସେଇଠି ଯେତେ ଯେତେ ଫାଙ୍କା ହେଉଥାଏ, ମୁଁ ସେତେ ଫାଙ୍କା ଜାଗାକୁ ଯାଉଥାଏ ଧୀରେ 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 ଧୀରେ। ସେଠୁ ଛୋଟ ଜାଗାଟିଏ ଆଜ୍ଞା, ସେଠୁ ବାହାରିବା ସବୁ ବହୁତ ଭିଡ଼ ଥାଏ। ତେଣୁ ଯାହା ବାହାରିଲି, ଟିକେ ନ୍ୟାରୋ ଥାଏ, ଦୁଇପଟେ ଦୋକାନ ଗୁଡ଼ାକ ଥାଏ, ତା ଭିତରୁ ବାହାରିକି ଆସିଲା ବେଳକୁ ଏମାନେ ଦୁଇ ଜଣ ଠିଆ ହେଇଥିଲେ। ସେମାନେ ମୋତେ ଖୋଜିକିରି ଥକତ ହେଇଗଲେଣି। ତେଣୁ ଯାହା କହିଲି ଏମିତି, ମୁଁ ଖୁସି ଲାଗିଲା ଭାରି, ବହୁତ ଖୁସି ହେଇଗଲି। ମୁଁ କହିଲି, ମୁଁ ଏମିତି ଆଳତି କଲି ଆଉ ସେଠି ମୋତେ ପ୍ରସାଦ ଦେଲେ। ତାପରେ ଅନ୍ୟମାନଙ୍କୁ ବି ପ୍ରସାଦ ମିଳିଲା, କିନ୍ତୁ ଅନ୍ୟ ବ୍ରାହ୍ମଣମାନେ ଆଣିକି ଦେଲେ। କିନ୍ତୁ ମୋତେ ସେ ଭଦ୍ରଲୋକ ଯିଏ ଆଳତି କରୁଥିଲେ, ସେଇ ଦେଲେ। ତାଙ୍କ ହାତରୁ ପ୍ରସାଦ ପାଇଲି, ମୁଁ ଯେଉଁ ଭଗବାନଙ୍କ ହାତରୁ ପ୍ରସାଦ ପାଇଲା ଭଳିଆ ମୋତେ ଲାଗିଲା। ବହୁତ ଭଲ ଲାଗିଲା ସେଦିନ। ତା ପରଠୁ ମୁଁ ଯେତେ ଥର ବାଙ୍ଗଲୋର ଯାଏ, କିନ୍ତୁ ସେଇ କେମ୍ଫୋର୍ଟ ଶିବ ମନ୍ଦିର ମୁଁ କେବେ ନ ଯାଇକି ମୁଁ ଫେରେ ନା। ମୋତେ ବହୁତ ଭଲ ଲାଗେ ସେ ମନ୍ଦିରଟି। କେତେବେଳେ ଆପଣମାନେ ଗଲେ ଦେଖିବେ, ଯିବେ, ଟିକେ ଦର୍ଶନ କରିବେ। କଥାଟି କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ।